ବାପା କଣ କରୁଛ କି? ଏଇପା ତା ବାପା କାଲି 250 ହୀରା ଆଣିଥିଲା ତାକୁ ସବୁ ସଜଡା ସଜଡି କରି ରଖୁଛି। ଏ ଛୁଆ ଗୁଡା କଣ କମ ବଦମାସ। ମୁଁ ଏଇ ଜାଗାରେ ରଖିଥିଲି ହୀରା ଏତେ ଖଣ୍ଡ, ତାକୁ ନେଇକି ହେଇ ସେପଟ ଦାଣ୍ଡରେ ପକେଇ ଦେଇଛନ୍ତି। କିଏ କଣ ନେଇଯିବ? ଆମେ ସିନା ଆମର ସିନା ବେଚ ଅଛି, ଆମେ କାହା ଜିନିଷ ଅନେଇବୁନି, କିଏ ସାଇ ପଡିଶା ଲୋକ ନେଇଯିବେନି। ହଁ ବା ତା ବାପା କାଲି ଯାଇଥିଲା ହଉଛି ହାଟକୁ। ମୁଁ ମନା କରୁଛି ମୁଦି 250 ନା ଅଧ କିଲୋ ମୁଦି ନେଇ ପଡିଲା। ମୁଁ କଣ କହିବି କୋଉଠି ପିନ୍ଧି ମୁଁ ଜାଣିପାରୁନି। ହଁ ଏଇପା ଆମର ସେଦିନ ଗଦି ଛାଡୁ ଛାଡୁ ମ 10 ଲକ୍ଷ ବାହାରିଲା ଟଙ୍କା। ଲକ୍ଷେ ଟଙ୍କା ଏଠି ଥୁଆ ହେଇଛି, ଆଉ କୋଉଠି 9 ଲକ୍ଷ ପଡିଥିବ ବୋଧେ। ହଁ କଣ କରିବା, ଏଇ ତ ଜୀବନ। ଏତେ ଖଣ୍ଡ ମାଛ ଆଣିଥିଲେ ତାକୁ ଖାଇଛି, ଦାନ୍ତରେ ବି ଏତେ ଖଣ୍ଡ ଲାଗିଛି। ଆଉ ବାପା ଶୀତ ପକେଇଲାଣି? ଶୀତ ହେଲାଣି କି? ସତରେ ଶୀତ ହେଲାଣି? ମୁଁ ତ ଜାଣିନି। ହଁ ଲୋ, ମୁଁ ଆମର ତ ଗିଜର ଲାଗିଛି, ମୁଁ କେମିତି ଜାଣିବି? ହେତୁ ପାଇଲା ଯେମିତି ସତ କହୁছিল, ମୁଁ ଶୀତ କେମିତି ଦେଖିନି। ଆମ ଘରେ ତ 4ଟା ଗିଜର ଥିଲା, 2ଟା ମୋ ଘରେ ଲାଗିଥିଲା, ଆଉ 2ଟା ସବୁ ମୁଣ୍ଡରେ ବାନ୍ଧିକି ନେଇକି ଯାଉ ଯୁଆଡେ ଯାଉ। ଆମର ତ ଘରେ ତ 4ଟା ଗିଜର ଥିଲା କହୁଛି, ଆଉ ଏଇଠି ତ ବାପ ପୁଅ 2 ଜଣ ସେ ଗିଜର ଟେମ୍ପରେଚର ହାଇ କରିଦେଇ କୁଆଡେ ପଳଉଛନ୍ତି। ଆଉ ମୁଁ ଏସି ଲଗେଇ ଶୋଉଛି ରାତିରେ ପା। ହଁ ବୋଲେ ହଁ, ତମର ତ ସବୁ ଗିଜର ନଥିବ, ତମର କମଳ ଘୋଳ, ମୁଁ ଏସି ଲଗେଇ ଶୋଉଛି। କଣ କହିବି, କେତେ ମନା କରୁଛି ଆଣ ନା।